ତ ସାଙ୍ଗମାନେ, ଆମେ ଗତ ଭିଡ଼ିଓରେ ଆମେ ଜାଣିଥିଲେ କି ସମାପିକା କ୍ରିୟାର ଆମର ଯେଉଁ ଉଦାହରଣ ହେଉଛି ଯେମିତି ମୋହନ କଟକ ଗଲା। ତ ଏଠାରେ ଗଲା ସେ କ୍ରିୟାପଦଟି ସମାପ୍ତ ହେଇସାରିଛି, ସେ ତେଣୁ ଏହା ହେଉଛି ସମାପିକା କ୍ରିୟା। ସେହିପରି ଅସମାପିକା କ୍ରିୟାର ଉଦାହରଣ କ'ଣ? ମୋହନ କଟକ ଯାଇ ସନ୍ଧ୍ୟାରେ ଫେରିଲା। ଠିକ୍ ଅଛି। ତ ଏହି ବାକ୍ୟରେ କ୍ରିୟାପଦ ଯାଇ କାର୍ଯ୍ୟର ସମାପନ ବୁଝାଉ ନଥିବାରୁ ତାହା ଏକ ଅସମାପିକା କ୍ରିୟା। କାହିଁକି? ମୋହନ କଟକ ଯାଇ ସନ୍ଧ୍ୟାରେ ଫେରିଲା। ଠିକ୍ ଅଛି, ଫେରିଲା ତ କେତେବେଳେ ଫେରିଲା ସେଇଟାର ଆମେ ଜାଣିନାହିଁ, ସେଇଥିପାଇଁ ଏହା ହେଉଛି ଅସମାପିକା କ୍ରିୟା। ନେକ୍ସଟ ହେଉଛି ଆମର ଅମିଶ୍ର କ୍ରିୟା, ମିଶ୍ର କ୍ରିୟା। ତ ରୂପ ଦୃଷ୍ଟିରୁ କେତେକ କ୍ରିୟାକୁ ପୁଣି ଅମିଶ୍ର କ୍ରିୟା ଓ ମିଶ୍ର କ୍ରିୟା ନାମିତ କରାଯାଏ। ଯଥା ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟାର ଯେମିତି ପିଇବା, ପାନ କରିବା, ଗାଇବା, ଗାନ